ଯାଇଥିଲେ ଭୋଜି ଖାଇବାକୁ, କିନ୍ତୁ ଭୋଜି କ'ଣ ଖାଇବେ? ମହୁମାଛିଙ୍କ ଆକ୍ରମଣର ଶିକାର ହୋଇ ଏବେ ମେଡିକାଲରେ ଇଞ୍ଜେକ୍ସନ୍ ପାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସୋର ମ୍ୟୁନିସିପାଲିଟି ଅଧୀନ କମାଣାପୁର ଗ୍ରାମରେ ଶ୍ରୀଧର ପତ୍ରୀଙ୍କର ଘରେ ଚୋରା ପ୍ରତିଷ୍ଠା ଚାଲିଥିଲା। ଆଉ ଏ ସମୟରେ ଦିନରେ ପ୍ରସାଦ ସେବନ ପାଇଁ କିଛି ଜଣଙ୍କୁ ମଧ୍ୟ ହୋଇଥିଲା ନିମନ୍ତ୍ରଣ। ଆଉ ନିମନ୍ତ୍ରଣ ପାଇ ଆସିଥିବା ବ୍ୟକ୍ତିମାନେ ଭୋଜି ଖାଇବେ କ'ଣ, ସେମାନଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ଚାରିଆଡ଼େ କାମୁଡ଼ି ଫୁଲେଇ ଦେଇଛନ୍ତି ମହୁମାଛି। ଆକ୍ରମଣରେ ଆଦର୍ଶ ଯୁବ ପରିଷଦର 8ରୁ 8 ସଦସ୍ୟ ଗୁରୁତର ହୋଇ ସୋର ହସ୍ପିଟାଲରେ ବି ଚିକିତ୍ସିତ ହେଉଛନ୍ତି। ମହୁମାଛି ବ୍ୟକ୍ତିମାନଙ୍କୁ ଗୋଡ଼େଇ ଗୋଡ଼େଇ ମାର୍କେଟରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ତ ବହୁତ ଲାଗିଛି, ମୁଁ ତ କେବେ ଜାଣିଥିଲି କାଟି ନାହିଁ। ଏବେ ଏ ହସ୍ପିଟାଲ ପାଖରେ ହେଲା ବୋଲିକି ଆମେ ସେଥିରେ ଆସି ପହଞ୍ଚିଗଲେ, ଆଉ ଇଞ୍ଜେକ୍ସନ୍ ତିନିଟା ନେଇସାରିଲେଣି, ମେଡିସିନ୍ ନେଇଛେ। ଏବେ କଥା କହୁଛି, ହଁ କଥା ଏବେ ତ ଅଛି। ତୁମକୁ କେଇଟି ଆକ୍ରମଣ ହେଲା? ମଥାରେ ଧନ୍ୟବାଦ ଧରିଲା। ତା କଣ୍ଟା ହେଲା ସେ ଯେଉଁ ରୁମ ତା ଭିତରେ ଥିଲା, ଯେଉଁ ପୁରା ଟାଣି ସେ କାଟିଲି, କାଟିଲା ପରେ ଟିକେ ଏବେ ଆରାମ ଟିକେ ଲାଗୁଛି। ତେବେ ମହୁମାଛି ଆକ୍ରମଣରେ ଯୁବକମାନଙ୍କ ସମେତ ବୟସ୍କଙ୍କର ମଧ୍ୟ ମୁହଁ ଆଖି ବେକ ଫୁଲି ଯାଇଥିବା ଦେଖିବାକୁ ମିଳିଛି। ମହୁମାଛି ବେଶୀ ଆକ୍ରମଣ କରିବା ଭୟରେ ସେମାନେ ହଠାତ୍ ଦୌଡ଼ିବାକୁ ଲାଗିଥିଲେ, କିନ୍ତୁ ଘର ପାଖରେ ହସ୍ପିଟାଲ ଥିବାରୁ ସେମାନେ ତୁରନ୍ତ ହସ୍ପିଟାଲ ଆସି ଚିକିତ୍ସିତ ହୋଇଛନ୍ତି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।